ବାପା ବୈକୁଣ୍ଠ ବିହାରି ବାପା ମୁଁ ତତେ ତୋଟା ଜଗିବାକୁ କହିଥିଲି ଆଜ୍ଞା ତୋଟା ମୂଲ କରିବାକୁ କିଏ କହିଲା ବାପା ଓ ମାଷ୍ଟର ପୁଅ ଆଜ୍ଞା ମୋ ତୋଟା ଆଜ୍ଞା ଜଗୁଆଳି ଜଗିଛି କାହା ପରମିଶନରେ ଗଛକୁ ଫୋପଡ଼ ମାରୁଥିଲ କହିଲି ଗଛକୁ ଫୋପଡ଼ ମାରୁଥିବା ଲୋକର ନା ଜଗୁଆଳିର ପେସା ପେସା ଲୋ ଏଇଟା ହଉଛି ଛୁଞ୍ଚି ଛୁଞ୍ଚି ହଲେଇଲି ଆପଣ ସୂତା ପୁରେଇଲେ କେମିତି ଛୁଞ୍ଚି ହଲିଲେ ତ ସୂତା ପୁରିବ ସେଇ କଥା ବିଚାର କର ବାପା ଦୋଷ କାହାର ଶଳା ଦୋଷ ଛୁଞ୍ଚିର ମୁଁ ଶଳା ତ ଗୁଡ଼ ମାଠିଆ ଘରେ ଥୋଇଛି ଆଉ ଦଣ୍ଡା ପିପିଡ଼ି ବେଢ଼ିଗଲେ କହିବି କାହାକୁ କହିଲି ଭିତରକୁ ଯା ଭିତରକୁ ଯା ଭାଗୁଛି ବାପା କାନ୍ଦୁଛି ତାକୁ ଜବରଦସ୍ତି ପଠଉଛ ବାପା ମୁଁ ଠିକ ଜାଣିଛି ତମେ ଶଳା ଦିଟା ଯାକ କେହି ମୋ ଜୁଆଇଁ ହବାର ଯୋଗ୍ୟ ନୁହଁ ମା ଇଏ ଦିଟା ବାନାକୁ ମୋତେ ବିଶ୍ୱାସ କରନା ଅନାବା ୟାର ଚୁଲି ନାହିଁ କି ତାର ଚାଳ ନାହିଁ ତାର ବିରି ନାହିଁ କି ୟାର ଅଖା ନାହିଁ ହେଇଟି ମା ତୁ ଗୋଟେ କାମ କର ଗେଣ୍ଡୁ ମାଳକୁ ନେଇଯା ଶିବଲିଙ୍ଗରେ ଗୋଳେଇ ଦେବୁ ଶିବ ବରଦାତା ବରଦାତା ଲୋ ମା ମୁଁ ତତେ ଭଲ ବର ଦେଖି ବାହାରି ରାଜି କଥାରେ ମୋଟେ ପଡ଼ ନା ଯା ଭିତରେ ଯା ମୁଁ ଭଲ ବର ଦେଖି ତତେ ବାହା ଦେଇ କ'ଣ ହେଲା ବାବା ବାବା ତୁ ତମକୁ ଜାଣି ମୁଁ କୁଆଡ଼େ ଯିବି ମୋ ବାପା ନମ କଲା ପୁଅରେ ଆମ ସଂସାରକୁ ପୋଖରୀରେ ଭାସେଇ ଦେଲ ମୋ ବାପା କୋଉ ମାର ଭଇତା ମୁଁ କେତେ ହାତ କାମ ମତେ ଶିଖାଇଥିଲ ମୋ ବାପା ହେଲା ବାପା ଯା ହାତ କାମ ଶିଖିଛୁ ଘରେ ଅଖା ଝିଅ ବାବା କହି ମତେ ଢ୍ୟାସ କଲ ମୋ ବାପା ବାପା ଆଉ ନା ବାପା ତଣ୍ଟି ଶୁଖି ହେଇଯିବ ଆସ୍ତେ ଯା କୋଉଠି ବାଡ଼େଇ ହେଇଯିବୁ ସବୁ ନାଟର ଗୋବର୍ଦ୍ଧନ ସେଇ ଶଳା ହାବିଲଦାର ଡିଏସ୍ପି ସାହେବଙ୍କୁ କହି ସେ ଶଳାକୁ ଏ ଥାନାରୁ ବିଦାନ କଲେ ଝିଅଟାକୁ ମୋର ଖରାପ କରିଦେବ ହଁ ଶଳା ନାଟର ଗୋବର୍ଦ୍ଧନ ସେଇ ଆଉ।